ଆଜି ମୁଁ ଆପଣଙ୍କୁ ବିନା ତେଲ ଛଣାର ମିକ୍ସଚର୍ ଦେଖେଇବି। ଦେଖୁଛନ୍ତି କେତେ ସୁନ୍ଦର ସାଉଣ୍ଡ ହେଉଛି? ସେଟା ପୁଣି ବିନା ତେଲରେ ଏତିକି ମିକ୍ସଚର୍ ମୁଁ କରିଛି। ତ ଏ ବିନା ତେଲ ମିକ୍ସଚର୍ଟା ଦେହ ପାଇଁ ବି ଭଲ, ଆଉ ଏମିତିରେ ସନ୍ଧ୍ୟାବେଳେ ଚା ସହିତ ବି ବହୁତ ବଢ଼ିଆ ଲାଗେ। ସେଥିପାଇଁ ଚାଲନ୍ତୁ ଦେଖିବା ଡେରି ନ କରିକିରି। Welcome to Gitashree kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ କରେଇରେ ମୁଁ କିଛି ବ୍ୟବହାର କରିଥିଲି ଆଗରୁ, ଏମିତି ଲୁଣ ଥିଲା, ତା ରଙ୍ଗ ଦେଖ ଅଲଗା। ଆଉ କିଛି ଫ୍ରେଶ୍ ଲୁଣ ପକେଇଲି କରେଇରେ। କରେଇରେ ପୁରା ଲୁଣଟାକୁ ଗରମ କରିଦେବି। ଗରମ କଲା ପରେ ଯାଇକି ସବୁ ଜିନିଷ ପଡ଼ିବ। ଏବେ ଚୁଡ଼ା, ଚୁଡ଼ା ଟିକେ ବେଶୀ ମିକ୍ସଚର୍ରେ ଲାଗେ, ସେ ଚୁଡ଼ା ଟିକେ ବେଶୀ ଦେଇକିରି ମୁଁ ଲୁଣ ସହିତ ଭାଜୁଛି। ଭାଜିଲେ ସେ ତଳ ମଟ ପୋଡ଼ିବନି, ଆଉ ବଢ଼ିଆ ଟାଇପ୍ର ଚୁଡ଼ା ଫୁଟିକିରି ବଡ଼ ବଡ଼ ସାଇଜ୍ର ହେଇଯିବ, ଆଉ ବହୁତ ବଢ଼ିଆ ଲାଗେ, ବହୁତ କୁରୁମ କୁରୁମ ଲାଗିବ। ଏଇ ଟାଇପ୍ର ହେଇଗଲା ପରେ ତଳେ ତ ଲୁଣ ଅଛି, ସେଥିପାଇଁ କ'ଣ କରିବା? ଆକୁ ଚଲେଇ ଦେବା। ଗୋଟେ ବଡ଼ କଣାବାଲା ଚାଲୁଣି ନେବେ ଯେ ଲୁଣ ଗଳିଯିବ, ଉପରେ ଚୁଡ଼ା ରହିଯିବ, ସେମିତି ଟାଇପ୍ର ଚାଲୁଣି ବ୍ୟବହାର କରିବେ। ଲୁଣ ତଳକୁ ସବୁ ପଳେଇ ଯାଉଛି। ଦେଖନ୍ତୁ, ବଢ଼ିଆ ଟାଇପ୍ର ଏଇଟା ହେଇଗଲା ନା? ଚୁଡ଼ା ଭଜା ବେଶୀ ସମୟ ଲାଗିଲାନି, ଅଳ୍ପ ସମୟରେ ହେଇଗଲା। ସେଇ ଲୁଣ ପକାଇ ଦେଇକି ନେକ୍ସଟ ଆମେ ଏଠି କ'ଣ ଭାଜିବା? ବାଦାମ। ବାଦାମ ବି ଲୁଣ ଦେଇକି ଭାଜିଲେ ବହୁତ ବଢ଼ିଆ ହୁଏ। ଏମିତିରେ ଖାଲି ଭାଜିଲେ ପୋଡ଼ିଯିବା ସମ୍ଭାବନା ଥାଏ, ଟିକେ କ୍ରିସ୍ପି ବି ହେବନି, କିନ୍ତୁ ଏମିତି ଲୁଣ ଦେଇ ଭାଜିଲେ ବାଦାମଟା ପରଫେକ୍ଟ ଟାଇପ୍ର ଭଜା ହୁଏ। ଆଗରୁ ବାଲି ଦେଇକିରି ଭାଜୁଥିଲେ, କିନ୍ତୁ ଆମେ ବାଲି ତ ଏବେ ଆଣି ସମସ୍ତଙ୍କ ସମ୍ଭବ ନାହିଁ ବାଲି ଆଣିବା ପାଇଁ କେଉଁଠୁ, ହାଇଜିନ୍ ବି ନୁହଁ। ସେଥିପାଇଁ ଲୁଣ ଦେଇକିରି ଏସବୁ ଭାଜିଲେ ବଢ଼ିଆ ହେବ। ବାଦାମର ଚୋପା ଛାଡ଼ି ଯାଉଛି, ପରଫେକ୍ଟ ଟାଇପ୍ର ବାଦାମ ଭଜା ହେଇଗଲା। ତାକୁ ଆମେ ଚଲେଇ ଦେବା, ତଳକୁ ଲୁଣ ପଳେଇବ, ଉପରେ ବାଦାମ ରହିବ। ଯଦି ଆପଣଙ୍କ ଇଚ୍ଛା, ଚୋପା ବି ଛଡ଼େଇ ଦେଇପାରିବେ। ଏଇ ଟାଇପ୍ର ବାଦାମ ଭଜା ହେଇଗଲା। ଚୋପା ଛଡ଼େଇକି ଆପଣ ମିକ୍ସଚର୍ ମିଶାଇ ଦେଇପାରିବେ ନା ଖାଲି ବି ମିଶାଇବେ। ସେଇ ଲୁଣରେ ଏବେ ମୁଁ ମକା ପକେଇଲି। ଏଇ ମକାଟା ମୁଁ ପ୍ୟାକେଟ୍ ମକା କିଣିଥିଲି। ଯଦି ଆପଣ ଖାଲି ମକା କିଣିବେ, ଦେଶୀ ମକା, ତ ତାକୁ ଖରାରେ ଟିକେ ଶୁଖେଇ ଦେବେ। ଶୁଖେଇଲା ପରେ ଯାଇକରି ଏମିତି ଲୁଣରେ ଦେଇକିରି ତାକୁ ଭାଜିବେ। ଦେଖନ୍ତୁ, ଗୋଟେ ଗୋଟେ ଏମିତି ଫୁଟିବା ଆରମ୍ଭ ହେଲା। ବହୁତ ଫୁଟିବ, ସାଙ୍ଗେ ସାଙ୍ଗେ ଫୁଟିବ। ଘୋଡ଼େଇ ଦେବେ, ନ ଘୋଡ଼େଇ ଦେଲେ ଚାରିଆଡ଼େ ଘର ସାରା ପୁରା ଛିଟିବ। ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, କେତେ ଭିତରେ ପୁରା ଏକଦମ ଫୁଟି ଫୁଟିକି କରେଇ ମାନେ ଅଧା ହେଇଗଲାଣି। ଏତେ ଇଣ୍ଟରେଷ୍ଟିଂ ଲାଗେ ନା, ବଢ଼ିଆ ଲାଗେ ଏଇ ମକା ଭଜାଟା। ବେଶୀ ସମୟ ଲାଗେନି, ଅଳ୍ପ ସମୟରେ ଏଇଟା ହେଇଯାଏ। ଆପଣ ଏବେ କିନ୍ତୁ ଗ୍ୟାସ୍ଟାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ହାଇ ଫ୍ଲେମ୍ କଲେ ମକା ଗୁଡ଼ା ଭଲକି ଫୁଟିବନି, ସେ ପୋଡ଼ିଯିବ। ଏଇଟା ହେଲା ପରେ ପୁରା ଧଳା ଧଳା ଦିଶୁଛି ନା? କେତେ ଅଳ୍ପ ମକା ନେଇଥିଲି, ଏତେ ରକମ ଫୁଟିଗଲା। ଭାରି ମାନେ ଆପଣ ରଖି ଖାଲି ମକା ବି ମିଶାଇ ପାରିବେ ମିକ୍ସଚର୍ରେ, ନହେଲେ ଏମିତି ମକାରେ ଦେଇକିରି ମାନେ ଲୁଣ ଫୁଣ ଲଗେଇକି ଖାଇପାରିବେ। ଏଇଟା ବି ତାକୁ ଚଲେଇ ଦେଲି, ତଳେ ସବୁ ଲୁଣ ପଳେଇଲା। ଏଗୁଡ଼ାରେ ଲୁଣ ତ ଆପଣ ଯେତେବେଳେ ଲୁଣ ପକାଇବେ ମିକ୍ସଚର୍, ଦେଖିକି ପକାଇବେ, କାରଣ ସବୁ ଟିକେ ଟିକେ ଲୁଣି ଲାଗେ, ଲୁଣରେ ଭାଜୁଛେ ଆମେ। ଏବେ ମିକ୍ସଚର୍ରେ କାଜୁ ନ ପକାଇଲେ ଭଲ ଲାଗିବନି। କାଜୁ ଟିକେ ଏଠି ଭଜା ହେଲା। ଆମେ ଯେଉଁ ମାର୍କେଟରେ ସଲ୍ଟେଡ଼ କାଜୁ କିଣୁଛୁ, ଏମିତି ଲୁଣ ଦେଇକି ଭାଜି ଦେଇକି ରଖିଦେବେନି ଡବାରେ, ପୁରା ସେଇ ଟାଇପ୍ର ଲାଗିବ। ଟିକେ ବେଶୀ ଟିକେ ଭାଜିଦେଲି, ଟିକେ ବେଶୀ କଲର୍ ଆସିଗଲା। ଆଉ ଟିକେ କମ୍ ଆପଣ ଭାଜିବେ। ଏଇଟାରେ ଭାଜିଦେଲା ପରେ ଆକୁ ବି ସେମିତି ରଖିଦେଲି। ଲୁଣ ପଡ଼ିଲା, କ'ଣ କାଜୁ ପଡ଼ିଲା। ନେକ୍ସଟ ଆମେ କ'ଣ ଭାଜିବା? ଏବେ ସେଇ ଲୁଣରେ ଆମେ ସବୁବେଳେ ଲୁଣ, ସେଇ ଲୁଣ ବ୍ୟବହାର କରୁଛି। ଏବେ ଆମେ ଏଇଠି ବାହାରେ ମଖାନା। ମଖାନା ଦେହ ପାଇଁ ବହୁତ ଭଲ। ଏମିତି ଆମେ ଭାଜି ଦେଇକି ଖାଲି ଡବାରେ ରଖି ମଧ୍ୟ ଖାଇପାରିବା। ଏବେ କିଛି ମୁଁ ଆକୁ ମିକ୍ସଚର୍ ମିଶାଇବା ପାଇଁ ମଖାନା ଭାଜିଦେଲି, କାରଣ ଯେଉଁଟା ସବୁ ହେଲ୍ଦି ଜିନିଷ, ସେଟା ସବୁ ଆମେ ମିକ୍ସଚର୍ ମିଶାଇଲେ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଏକଦମ ଭାଙ୍ଗି ଯାଉଛି। ସେଇ ଲୁଣରେ ଏଇଖିଣା ମୁଁ କିଛି ପକାଇଦେଲି ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା। ଲଙ୍କା ଭୃଷୁଙ୍ଗା ପତ୍ର ନ ଲଗେଇଲେ, ନ ଭାଜିଲେ, ବାସ୍ନା ନ କଲେ ଭଲ ଲାଗିବ ନା ମିକ୍ସଚର୍ରେ। ସେଥିପାଇଁ ଏଇଟା ବି ବାଲିରେ ଭଜା ହେବ ବଢ଼ିଆ ଟାଇପ୍ର। ଦେଖନ୍ତୁ, କେମିତି ହାତରେ ଦଳି ଦେଉଛି, କେତେ ବଢ଼ିଆ ମାନେ ଭାଙ୍ଗି ଯାଉଛି ନା? ମାନେ ପରଫେକ୍ଟ ଟାଇପ୍ର ଭଜା ହେଇଗଲା। ତେବେ ଏଗୁଡ଼ାକୁ ସେମିତି ଦଳିକିରି ଆମେ ରଖିଦେବା, ମିକ୍ସଚର୍ ମିଶାଇବା। ଏବେ ବୁଟ ଡାଲି ମୁଁ ବତୁରେଇ ଦେଇଥିଲି, ରାତି ସାରା ବତୁରେଇ ଦେଇଥିଲି। ସେ ବୁଟ ଡାଲିକୁ ସେମିତି ଟିକେ ଖାଲି କରେଇରେ ଭାଜୁଛି, କାରଣ ଟିକେ ଲୁଣ ଦେଇ ଭାଜିଲେ ଲୁଣ ସବୁ ଲାଗିଯିବ, ଟିକେ ଓଦାଳିଆ ଥାଏ ତ। ତାକୁ ମୁଁ କନାରେ ଖେଳି ଦେଇଥିଲି ଫ୍ୟାନ୍ ତଳେ। ପ୍ରାୟ 2 ଘଣ୍ଟା ଖେଳିଲା ପରେ ତାକୁ ଭାଜିଦେଲି। ଏବେ ମସଲାଟେ ପକାଇବା। ଗରମ ମସଲା ଭିତରୁ ଗୋଲମରିଚ ଗୋଟେ, ଡାଲଚିନି, କିଛି ଲବଙ୍ଗ, ଜାଇଫୁଲ, ଜାଇଫଳ 1/4, ଗୋଟେ କଳା ଅଳେଇଚ ଆଉ 1 ଟି ସ୍ପୁନ୍ ହେବ ଜୁଆଣି। ଜିରା ହେଉଛି 1 ଟି ସ୍ପୁନ୍, ପାନମଧୁରୀ 1 ଟି ସ୍ପୁନ୍ ଆଉ ଆପଣଙ୍କର ଧନିଆ ପକାଇବେ 2 ଟି ସ୍ପୁନ୍। ପକାଇକି ଆକୁ ଟିକେ ଭାଜିବେ। ଏ ମସଲା ଭଜାରେ ହିଁ ମାନେ ବଢ଼ିଆ ଲାଗିବ ମିକ୍ସଚର୍ଟା। ବେଶୀ ଭାଜିବେନି, ଯେମିତି ଟିକେ ଗରମ ହେଲା ପରେ ତାକୁ ରଖିଦେବେ, ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିଦେବେ। ଏ ଗରମ ମସଲା, ଏ ମସଲାଟା ମିକ୍ସଚର ମାନେ ସ୍ୱାଦକୁ ଦୁଇଗୁଣା ବଢ଼େଇଦେବ। ଏଠି ଆମଚୁର 1 ଟି ସ୍ପୁନ୍ ଆଉ ଚାଟ୍ ମସଲା 1 ଟି ସ୍ପୁନ୍, ଲଙ୍କା ହାଫ୍ ଟି ସ୍ପୁନ୍, ରାଗ ଅନୁସାରେ ପକାଇବେ, ଆଉ ଗୋଲମରିଚ ପଡ଼ିଛି। ହଳଦୀ ଟିକେ ପଡ଼େ, ଟିକେ କଲର୍ ଆସିବ। ଚିନି ଟିକେ ପଡ଼ିଲା, 1 ଟେବୁଲ୍ ସ୍ପୁନ୍ ଚିନି। ହେଙ୍ଗୁ ଏଇଠି 1/4 ଟି ସ୍ପୁନ୍ ହେଙ୍ଗୁ ପଡ଼ିବ। କଳା ଲୁଣ ଟିକେ ପକାଇଲେ ବଢ଼ିଆ ବାସ୍ନା କରିବ। ଏମିତି ତ ଅଦା ଗୁଣ୍ଡ ବି ମିଳୁଛି ମାନେ ମାର୍କେଟରେ। ଏମିତି ଅଦା ଶୁଖିଲା ପକାଇଲି, 2 ଟି ସ୍ପୁନ୍ ପଡ଼ିଲା। ସେଥିରେ ପୋସ୍ତ 1 ଟି ସ୍ପୁନ୍ ପଡ଼ିଲା। ଏଇସବୁ ହେଉଛି ମିକ୍ସଚର ମସଲା, ଯେଉଁଟାକି ମିକ୍ସଚର ବଢ଼ିଆ ଲାଗିବ। ଦେଖନ୍ତୁ, ପରଫେକ୍ଟ ଟାଇପ୍ର ଏଇଟା ହେଇଯାଇଛି ଚୁଡ଼ା ଭଜା। ହାତରେ ଦଳିଲାକୁ ପୁରା ଦଳି ଯାଉଛି। କେତେ ସମୟ ରଖିଲେନି, କିନ୍ତୁ ବଢ଼ିଆ ହେଇଛି। କାଜୁ ବି ସେମିତି ବଢ଼ିଆ ରକମ ଭାଙ୍ଗି ଯାଉଛି। ଦେଖିବେ, ଭାଙ୍ଗି ଯାଇଛି ମାନେ ଆପଣଙ୍କ ପରଫେକ୍ଟ ଟାଇପ୍ର ହେଇଯାଇଛି। ଆଉ ବାଦାମ ଚୋପା ଛାଡ଼ି ଯାଉଛି, ବଢ଼ିଆ ହେଇଛି। ମଖାନାଟା ପୁରା ବଢ଼ିଆ ରକମ ହେଇଛି, ଭାଙ୍ଗି ଯାଉଛି ହାତରେ ପୁରା ଏକଦମ। ସବୁ ଟାଇପ୍ର ଏଇଟା ହେଇଗଲା। ଏଇଟା ହେଲା ପରେ ତାପରେ ଆମେ ଲଙ୍କାଟାକୁ ଭାଙ୍ଗିକିରି ଧନିଆ, ଭୃଷଙ୍ଗ ପତ୍ରକୁ ଦଳିଦେବା। ଟିକେ ତେଲ ପଡ଼ିଲା। ତେଲ ନ ପକାଇଲେ ମାନେ କିସମିସଟା ଆମର ଭାଜି ହେବନି। କିସମିସ ପକାଇଲେ ଟିକେ ମିଠା ରହିଲେ ମିକ୍ସଚର ବଢ଼ିଆ ଲାଗିବ। ଟିକେ ତେଲ, ରିଫାଇନ୍ ତେଲ ମୁଁ ଏଠି ପକାଇଛି 1 ଟେବୁଲ୍ ସ୍ପୁନ୍। ପକାଇକିରି କିସମିସଟା ଯେମିତି ଫୁଲିବା ଆରମ୍ଭ କଲା, ଏଇ ଯେଉଁ ମସଲା କରିଥିଲି, ମସଲାଟା ମୁଁ ପକାଇଦେଲି। କାରଣ ମସଲା ତେଲ ସହିତ ଲାଗିଲେ ମିକ୍ସଚର ଲାଗିବ। ଯଦି ଶୁଖିଲା ମସଲା ପକାଇବେ ନା, ସେ ସବୁ ତଳକୁ ପଳେଇବ, କୌଣସି ମିକ୍ସଚର ଦେହରେ ଏଇଟା ଲାଗିବନି। ସେଥିପାଇଁ ବି ନିହାତି 2 ଟି ସ୍ପୁନ୍ ତେଲ ଦେଇକିରି ମସଲା ଆଉ କିସମିସ ଭାଜିଦେବେ, ନହେଲେ ଖାଲି ଡାଇରେକ୍ଟ ମୋଟେ ପକାଇବେନି। ଏବେ ଆମେ ଶୁଖିଲା ମିକ୍ସଚର କରୁଛୁ, ମାନେ ସବୁ ଶୁଖିଲା ଜିନିଷ ଏଠି ପଡ଼ିଲା। ଆଉ ମଖାନା ଦେଖିକି ମୁଁ ପକାଇଲି, ଅଳ୍ପ ପକାଇଲି, ଅଳ୍ପ ରଖିଲି ଖାଲି ଖାଇବା ବୋଲି। କାଜୁ ସବୁ ପଡ଼ିଲା। ଆପଣ କେତେ କ'ଣ ପରିମାଣ ନେବେ, ସେ ଅନୁସାରେ କରିବେ। ଆଉ କିଛି ମାପ ନାହିଁ, ଯିଏ ଯେମିତି ଇଚ୍ଛା ଅନୁସାରେ ପକାଇବ। ଦେଖନ୍ତୁ, ସବୁଗୁଡ଼ା ମୁଁ ପକାଇଦେଲି। କିଛି କିଛି ରଖିଦେଉଛି ପରେ ସେଟା ଖାଲି ଖାଇବା ପାଇଁ। ଭୃଷଙ୍ଗା ପତ୍ର, ଲଙ୍କା ଏଗୁଡ଼ା ବି ସେମିତି ଦଳି ଦେଇକିରି ପକାଇ ଅଧା ଅଧା ଦଳିଥିଲି, ପୁରା ଦଳି ଦଳିନଥିଲି। ଏଇଠି ମୁଁ ସେଓ କରିଥିଲି, ଟିକେ ପକାଇଦେଲି, 2 ମୁଠା ପକାଇଦେଲି। ମୋର ଦେଖିପାରିବେ, ମୁଁ ଆଗରୁ ଗୋଟେ ମିକ୍ସଚର କରିଥିଲି, ଭଜା ମିକ୍ସଚର, ତା ଦେହରେ କେମିତି ମୁଁ ସେଓ କରିଛି, ଆପଣ ଯାଇକି ଦେଖିପାରିବେ। ମୁଁ ଏଠି ଲିଙ୍କ୍ ଦେଇଦେବି। ସେ ସେଓ ଟିକେ ପକାଇଲେ ବଢ଼ିଆ ଲାଗିବ ବୋଲି ସେଓ ଟିକେ ପକାଇଦେଲି, ନହେଲେ ଆପଣ ଖାଲି ବି ଏଇଟା କରିପାରିବେ। ମୋ ପାଖରେ ଥିଲା, ମୁଁ ପକାଇଦେଲି। ଆଉ ସବୁଗୁଡ଼ା ହାତରେ ଭଲକି ମିଶାଇବେ। ମିଶାଇଲେ ଯାଇକି ଆପଣଙ୍କର ସବୁ ମାନେ ଟେଷ୍ଟଟା ବଢ଼ିଆ ଆସିବ। ଲାଗିବ ଆପଣଙ୍କୁ 7-8 ମିନିଟ୍ ଲାଗିବ ମିଶାଇବା ପାଇଁ। ତାପରେ ଏମିତି ଡବାରେ ଭର୍ତ୍ତି କରିଦେବେ। ବାସ୍, ଆପଣଙ୍କ କେଡ଼େ ସୁନ୍ଦର ମାନେ ବିନା ତେଲ ଛଣାର ମିକ୍ସଚର ହେଇଗଲା ନା? କେମିତି ଲାଗିଲା ଏ ମିକ୍ସଚର? ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏୟାର ଟାଇଟ୍ ଡବା ରଖିକିରି ମାସ ମାସ ଧରିକି ଏନ୍ଜୟ କରନ୍ତୁ। ରହିଲି, ଗୀତାଶ୍ରୀ।